हाय हेलो नमस्कार कीप इट लाइक आमे नुआ चैनल स्टार्ट करछु मामू अछंती पापा अछंती मु पुनी सानवी बड़ा माई मामा समस्त हम मिसिक जाउछु को जगह को हां गुंडीचा गाई जळ को हम जाउछु बुलिबा पई चलो देखिबा आगे कोन अछि माने तारिणी मंदिर बुली साड़ी के साइड रोड भीतर को जाउछ आमे बस टिके टिके आउची हमु गाड़ी चलउचंदी पापा ओसी के वीडियो रखी डन करचंती साइड गेट सब कछ होईची ए पापा हाय मामू पछरे रिचा माय पुणी आई मु भी ठिली आयन पुणी मामा भी ठिले हमें लेफ्ट बुलिबा गुंडीचा गाई को गेटा हमें जाउछु बुलिबा पाई देखि कोन होलिबो चलंतु जीबा गुंडीचा गाई जल पपाट रोड पूरा फांका अच्छे एक नाटे आमे मन बढ़िया एंजॉय करूचे चलो तो आम संगे एंजॉय करिबा रोड हेची हेची पुनी आम गाड़ीटा बुली बागड़ ब्रिज आउ टिके बाटा पहुंची दिवा हमें माने एबे पहुंची गले ओपुटो पापा हाय हेलो नमस्कार संग माने आज आम माने गुंडीचा घाई जलप्रपात रे अच्छे एटा तारिणी मंदिर पाखरु पाखापाखि 10-12 किलोमीटर भीतर हम तो ये आम बुलचे बढ़िया गोटे सीनेरी आपन देखो एटा लुहार प्लाटफर्म पर गोटे ब्रिजटा है आगे जलप्रपात वाओ कितने बढ़िया देखा चलो देखिए तो पछपटे भी लोक मैंने सब ठिया बाट को बाटे जा धीरे धीरे वाओ एक्सीलेंट व्यू वाओ मुझे थर ताणी आसली केबे आसनथी जगह हाँ चलो आम सागर ये बिनू अच्छा बिनू बाबू आउ ये मामी आ पचार रिचा आम सब चलते गोटे गुंडीचा गाई जलप्रपात देखापी आम सागर गोटे डगी भी आस पछ पछे एक्सीलेंट बढ़िया लगे वर्षा भी टे पकड़ानी देखा जाउछे टिके टिके वर्षा होउछी
ତଳେ ବି ବड़ा ବଢିଆ ସିନର ଅଛି ସେଟା ବड़ा ପାର୍କ ଅଛି ଚାଲନ୍ତୁ ଆଗକୁ ବଢିବେ ସବୁ ଦେଖାଉଛି ଗାଡି ଘୋଡା ପାର୍କିଂ ସବୁ ଅଛି ଗାଡି ଘୋଡା ଅଛି ନୂଆ ମୁଁ ସେ ରେଡ ଗାଡି ଦେଖିଲି ସେଇଟା ମତେ ଭଲ ଲାଗିଲା ଅଲଗା ଜାଗାରେ ବଡ ମା ଥିଲେ ମାମା ଥିଲେ ତାପରେ କାକୁ ମାମୁ ଥିଲେ ପୁଣି ସାନ ଥିଲା ଆମେ ଗୋଟେ ବଡ ଗାଡି ଥିଲା ପଛରେ ମାମୁ ଆମେ ଛୋଟ ବ୍ୟାଗ ଧଉଛନ୍ତି କିନ୍ତୁ ଟିକେ ଟିକେ ବର୍ଷା ହଉଛି ବାପାଙ୍କ ସେତେବେଳେ ଏବେ ଯାଉଥିଲେ ତାଙ୍କ ରେକର୍ଡିଂ କରୁଥିଲେ ତାଙ୍କ ସେ ଯୋଉ ବ୍ରିଜ ଉପରେ ନାଇଁ ଯୋଉ ଚଢୁଥିଲେ ସେଠାରେ ତାଙ୍କ ଚଷମା ବଡ ବଡା ଯାଇଥିଲା ଆମେ ଯୋଉ ଜାଗାକୁ ବାପା ନେଇକି ଆସିଛନ୍ତି ମୋବାଇଲ ସେଟା ଦେଖା ଯାଉଛି ଗୋଟେ ଆଉ ଗୋଟେ ୱାଟରଫଲ୍ ସେଇଠି ଆମେ ଥିଲୁ ମୋ କିଣାଟା ସରି ଯାଇଥିଲା ମେନ୍ ଆରେ ଗୁପଚୁପ ମିଳୁଛି ଦୋକାନ ଫୁକାନ ବେଶୀ ଅଛି ବର୍ଷା ଷ୍ଟାର୍ଟ ହେଇଗଲା ବର୍ଷା ଟିକେ ସମୟ ପାଇଁ ଛାଡ଼ିଥିଲା ପୁଣି ବର୍ଷା ଷ୍ଟାର୍ଟ ହେଲା ତ ଆମେ ଏଇ ତଳକୁ ପୁରା ଥିଲୁ ପୁରା ଦେଖିଥିଲ ଗୋଟେ ବଡ଼ ୱାଟରଫଲ୍ ଅଛି ଚାଲ ତଳକୁ ଚାଲିବା ଏଇ ଷ୍ଟେପ୍ସ ଗୁଡ଼ା ଟିକେ ଗନ୍ଧିଆ ଅଛି ଯାଇ ପାଣି ପାଇଁ ତ ଲୋକମାନଙ୍କୁ ସଫା କରିବେ ଜଣା କେବେ ଗୋଟେ ସଫା କରିବେ ଏଇଟା ଚାଲ ତଳକୁ ଯାଆନ୍ତୁ ଆଗକୁ କ'ଣ ଅଛି ଦେଖିବା ସାଙ୍ଗମାନେ କେତେ ପାଣି ଢଳା ଅଛି ଯେବେ ମୁଁ ସେଠି ତଳେ ପହଞ୍ଚିଲି କହିଲି ଦେଖ ସାନ୍ଭି ସେଠି ଗୁଡ଼ାଏ ବୋତଲ ପାଣିରେ ଭାସୁଛି ମୁଁ ଆମେ ତଳକୁ ଯାଉଥିଲୁ ବେଶୀ ଲୋକ ଯାଇଥିଲୁ ନା ଆଉ ସବୁ ଲୋକ ଛାଡ଼ୁ ଥିଲେ ଚାଲ ତଳକୁ ଯିବା ତଳକୁ ଯାଇକି ଦେଖିବା ସେ ବୋତଲ ଗୋଡ଼ା ଥିଲା ସେ ଅଂଶଟା ସେଠି ଯୋଉ ତମେ ଦେଖିଲ ସେଠି ଯୋଉ ବୋତଲ ଗୋଡ଼ା ଦେଖିଲ ଯୋଉ ଗୋଡ଼ା ସେଇଠି ଥିଲା ବୋତଲ ଗୋଡ଼ା ଦେଖିପାରୁଛ ନା ବହୁଛି ସେଇଠି ଥିଲା ମଝିରେ ଥିଲା ସମସ୍ତେ ଠିଆଇକି ଫଟୋ ଉଠଉଛନ୍ତି ଆମେ ସେଇ ୱାଟରଫଲ୍ ପଥରରେ ଯୋଉଠି ୱାଟରଫଲ୍ ପଡ଼ୁନଥିଲା ପଥର ଥିଲା ଟିକେ ଟିକେ ପାଣି ଆସୁଥିଲା ସେଇଠି ଠିଆଇକି ପୁରା ମଜା ସେ ଫଟୋ କରୁଥିଲୁ ତାପରେ ଆମେ ପୁଣି ଉପରୁ ପଳେଇକି ତାପରେ ଆମ ଗାଡ଼ିରେ ଗଲୁ ମାମା ଠିଆ ହେଇଛି ମୁଁ ଭାବୁଥିଲି ସେ ପାଣି ପଡ଼ିଯିବେ ତାପରେ ଆମେ କ'ଣ କଲୁ ତାପରେ ଆମେ ଗାଡ଼ି ଗଲୁ ସାନ୍ଭିକୁ ଥଣ୍ଡା ହେଇଛି ତ ସମସ୍ତେ ଫଟୋ ଉଠୁଛନ୍ତି ମୁଁ ଥଣ୍ଡା ହେଇଛି ମୁଁ ବି ଅଛି ବାପା ଆମର ଅଲଗା ଜାଗା ନେଇ ଯାଇଥିଲେ ସେଟା ସେମଟା ଜାଣି ନଥିଲା
ବଢିଆ ଦେଖାଯାଉଛି। ଏଠି ମାଛ ମିଳିପାରିବ। ରିଭର ଥିଲା ରିଭରରେ ମାଛ ମିଳିଲେ ଯୋଉଠି ବିନା ଚାଲେ ସେଠି ମାଛ ମିଳିବ। ମାଛ କ୍ୟାମ୍ପିଂ ଆମେ କରିପାରିବ ଭିତରକୁ। ଏଟା ଜଙ୍ଗଲ ମତେ ଡର ମାଡ଼ିଗଲା। ରେଡି ହଉଛୁ ଯିବା ପାଇଁ। ବାପା ସାଙ୍ଗେ ଠିଆ ହେଇଛି। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, bye bye. See you soon. Thank you Ayaan for giving your voice for today's video. Thank you Sangamane for watching our video. Keep like and subscribe our channel. Bye bye. Thank you so